ଅଦିନିଆ ଝଡ଼ ବର୍ଷା ଉଜାଡ଼ି ଦେଲା ଏକର ଏକର କଦଳୀ ଚାଷ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଘୁଚୁଗୁଡ଼ା ଗାଁର। ଏହି ଗାଁର ଚାଷୀ ଗଣପତି ନାୟକ ଦୁଇ ଏକର ଜମିରେ କଦଳୀ ଚାଷ କରିଥିଲେ। ଝଡ଼ ବର୍ଷାରେ ଏହା ନଷ୍ଟ ହୋଇଯାଇଛି। କଏଟ ପଦର ଗାଁର ଚାଷୀ ରମଣ ହେନ୍ନାଙ୍କ ଦେଢ଼ ଏକର କଦଳୀ ଚାଷ ସମ୍ପୂର୍ଣ୍ଣ ଧୋଇଯାଇଛି। କଦଳୀ ଫଳ ଧରିବା ସମୟରେ ଝଡ଼ ବର୍ଷା ଆସିବାରୁ ଗଛ ଏବଂ ଫଳ ଭାଙ୍ଗି ଯାଇଛି, ଯାହା ଗଣପତି ନାୟକ ଏବଂ ରମଣ ହେନ୍ନାଙ୍କୁ ଚିନ୍ତାରେ ପକାଇଛି। ଆଉ ଏ କଦଳୀ ବଗିଚାରେ ମୋର ପରିବାରକୁ ଛୋଟ ଛୋଟ ଛୁଆମାନଙ୍କୁ ପୋଷୁଥିଲି ଆଜ୍ଞା। ମୋର କର୍ଜା ଏଇଟା ଲୋନ୍ ବାଡ଼ି ବି ଲାଗିଯାଇଛେ। ସୁନା ବନ୍ଧା କରି ମୁଇଁ ସବୁ ଖତ ସାର ଦେଇଥିଲି, ସେଟା ସବୁ ମୋର ଏବେ ନୁକସାନ ହେଇଗଲା। ସାର ସରକାର କ'ଣ କହିବେ? ସରକାର କିଛି ମୋତେ ଆର୍ଥିକ ସାହାଯ୍ୟ ଦେଲେ ମୋର ପରିବାରକେ ଠିକ୍ ହିସାବରେ ଆଉ ଚଲେଇ ପାରିବି। ମୋର କଦଳୀ ଗଛ ପ୍ରାୟ 80% ପଡ଼ିଗଲା ଆଜ୍ଞା କାଲିର ପବନରେ। କ୍ଷତିପୂରଣ କିଛି ମିଳିବ ବୋଲିକରି ଭାବୁଛେ। କଦଳୀ ଚାଷର କ୍ଷୟକ୍ଷତି ନେଇ ସିନାପାଲି ତହସିଲଦାରକୁ ଏକ ଦାବିପତ୍ର ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସିନାପାଲି ତହସିଲଦାର କହିଛନ୍ତି ବିଭାଗକୁ ଜଣାଇ ଦିଆଯିବ। କନ୍ସନାରାଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାର କ୍ଷୟକ୍ଷତିଟା ଆକଳନ କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ବରିଷ୍ଠ ଅଧିକାରୀକୁ ଜଣାଇବୁ। ସାର୍ ଆଗରୁ ବି କହିଛନ୍ତି ମାନେ କ୍ଷତିପୂରଣ ନେଇ ପାଇବାର ସାର୍ ବାରମ୍ବାର ଖରାପ ହେଉଛି, ସେଇଟା ଆମେ ଦେଲା ପରେ ସେଇଟା ସାଙ୍କ୍ସନ୍ ହେଇକି ଆସିଲା ପରେ ହିଁ ପଇସା ଯାହା ମିଳିବ କଥା ମିଳିବ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମଙ୍ଗରାଜପୁର ଗାଁର। ଚାଷୀମାନେ ଶହ ଶହ ଏକର ଡାଳୁଅ ଧାନ ଚାଷ କରିବେ। ଦାଉ ସାଧିଲା ବାତ୍ୟାୟାସ, ବର୍ଷା ଯୋଗୁଁ ପାଣିରେ ବୁଡ଼ି ରହିଲା ଧାନ ଗଛ, ଧାନ ପଚିଶଢ଼ି ନଷ୍ଟ ହେବାକୁ ବସିଲେଣି। କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ପ୍ରଶାସନିକ ଅଧିକାରୀ। 60-70 ଏକର ଡାଳୁଅ କରିଥିଲୁ, ସବୁ ନଷ୍ଟ ହେଇଯାଇଛି। ଧାନ ପାଣିରେ ଏବେ ବି ଅଛି, ଆଉ ପ୍ରଶାସନ କିଛି ବ୍ୟବସ୍ଥା କରିନାହାନ୍ତି। ଆମେ ଦାବି କରୁଛୁ, ସରକାର ପାଖରେ ଦାବି କରୁଛୁ, ଆମେ କେମିତି କ'ଣ ଆମେ ସାହାଯ୍ୟ ସରକାର କ'ଣ କରିବ କିଣିବା ପାଇଁ? ମୁଁ ଲୋନ୍ ପଇସା କେମିତି ସୁଝିବୁ? ହେଲା, ଲୋନ୍ ପଇସା ନଦେନେ ଘରେ ଆସି ବସିବେ କି ଇଏ କରିବେ? ଲୋନ୍ ପଇସା ଆମେ କେମିତି ସୁଝିବୁ? ସରକାର ଯଦି ସାହାଯ୍ୟ କରିବେ ତାହେଲେ ଆମେ କିଛି ଉପକୃତ ହେଇପାରିବୁ, ନହେଲେ ଆଉ ଆମର କିଛି ଉପାୟ ନାହିଁ ଗରିବ ଲୋକ। ଧାର କରଜ କରି କଦଳୀ ଚାଷଠାରୁ ଆରମ୍ଭ କରି ଧାନ ଚାଷ କରିଥିଲେ ଚାଷୀ, ହେଲେ ଜାଣିନଥିଲା ବାତ୍ୟା ଏମିତି ଛାରଖାର କରିବ ବୋଲି। ଏବେ ଋଣ କେମିତି ଶୁଝିବେ ସେହି ଚିନ୍ତା ଘାରିଛି ଚାଷୀଙ୍କୁ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।